ବକ୍ରତୁଣ୍ଡଂ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟ ସୁସର୍ବଦା। ଜୟ ଜଗନ୍ନାଥ, ରାଧେ ରାଧେ। ବନ୍ଧୁଗଣ, ଆଜି ଆମେ ଆସି ପହଞ୍ଚି ଯାଇଛୁ ରାଧାକୃଷ୍ଣ ବାଳାଶ୍ରମରେ। ତ ଯେଉଁଠାରେ କି ଆଜି ଆମେ ଛୋଟ ଛୋଟ କୁନି କୁନି ପିଲାମାନଙ୍କ ସହିତ ଭେଟିଲୁ ଏବଂ ସେମାନଙ୍କର ବିଭିନ୍ନ କଥା ପଚାରି ବୁଝିଲୁ। ଆସନ୍ତୁ ଆମେ ଆଜି ସେଇ ଜାଗାକୁ ବୁଲିଯିବା, ରାମକୃଷ୍ଣ ବାଳାଶ୍ରମ, ଯେଉଁଠାରେ କି କୁନି କୁନି ଅନାଥ ପିଲାମାନେ ବାସ କରନ୍ତି, ଯେଉଁମାନେ କି କେତେ ନିରୀହ ଏବଂ କେତେ ସରଳ ବିଶ୍ୱାସୀ। ଆସନ୍ତୁ ଆମେ ତାଙ୍କ ସହିତ ବୁଲି କିଛିଟା କଥାବାର୍ତ୍ତା ହେବା। ଏହି ସମୟରେ ଆମେ ଆମ ଉତ୍ତରମୁଖୀ ଫାଉଣ୍ଡେସନ୍ ତରଫରୁ ଆମେ ପହଞ୍ଚି ଯାଇଥିଲୁ ରାମକୃଷ୍ଣ ବାଳାଶ୍ରମରେ। ସେଠାରେ ପହଞ୍ଚିଲା ପରେ ଆମେ ପିଲାମାନଙ୍କ ସହିତ ଆଲୋଚନା କରିଥିଲୁ। ସେଠାରେ ସେହି ପିଲାମାନଙ୍କ ଗହଣରେ ବସି ମୁଁ ଯେତେବେଳେ ତାଙ୍କ ସହିତ କଥା ହେଲି, ସେମାନଙ୍କର ପରିଚୟ ପଚାରିଥିଲି, ସେମାନେ ତାଙ୍କର ନାମ ବ୍ୟତୀତ ଆଉ କୌଣସି ବି କଥା ସେ ଜାଣିନାହାନ୍ତି। କାହିଁକି ସେ ଏଠାକୁ ଆସିଛନ୍ତି, କେମିତି ଆସିଛନ୍ତି, କିଏ ଆଣିଛନ୍ତି, କୌଣସି କଥା ସେମାନଙ୍କୁ ଜଣା ନାହିଁ। ସେମାନେ ଏତେ ଛୋଟ ଆଉ ଏତେ ନିରୀହ ସହିତ ତାଙ୍କର ଯେଉଁ କଥାବାର୍ତ୍ତା କହିବାର ଯେଉଁ ଶୈଳୀ, ବହୁତ ଆନନ୍ଦ ଲାଗିଲା। ଆଉ ସେମାନେ ଗୋଟେ ଆଶ୍ଚର୍ଯ୍ୟର କଥା ଏହା ଯେ ସେମାନେ ନିଜେ ବି ଜାଣିନାହାନ୍ତି ସେମାନେ କାହିଁକି ଏଠାକୁ ଆସିଛନ୍ତି ଆଉ କେମିତି ଆସିଛନ୍ତି। ଏହାପରେ ଆମେ ସେମାନଙ୍କୁ ଖାଦ୍ୟ ପରିବେଷଣ କଲୁ। ସେମାନେ ଅତି ସୁନ୍ଦର ଭାବରେ ଗୋଟିଏ ଧାଡ଼ିରେ ଆସି ଖାଦ୍ୟକୁ ଗ୍ରହଣ କଲେ ଏବଂ ଏହାପରେ ଖାଦ୍ୟକୁ ନେଇସାରିବା ପରେ ସିଏ ଗୋଟିଏ ଲାଇନ୍ରେ ସମାନ ଭାବରେ ଯାଇ ତାଙ୍କର ଖାଦ୍ୟସ୍ଥଳୀ ଯେଉଁଠି ବସି ଖାଆନ୍ତି ସେ ଜାଗାରେ ବସି ଅତି ସୁନ୍ଦର ଭାବରେ ବସିଲେ ଏବଂ ଏହାପରେ ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ସେମାନେ ଏକ ପ୍ରାର୍ଥନା କଲେ, ଭଗବାନଙ୍କୁ ଡାକିଲେ, ତାପରେ ସେମାନେ ଯାଇ ଖାଦ୍ୟ ଗ୍ରହଣ କଲେ। ଆସନ୍ତୁ ଦେଖିବା ସେ କିପରି ଭାବରେ କେତେ ଶିଷ୍ଟାଚାର ଭାବରେ, କେତେ ସାଣ୍ଠଣା ବହୁ ଉଚିତ ସାଣ୍ଠଣା ଭାବରେ କେମିତି ବସି ସେ ଖାଦ୍ୟ ଗ୍ରହଣ କରୁଛନ୍ତି। ଆସନ୍ତୁ ଆମେ ଦେଖିବା। ଶେଷରେ ପିଲାମାନେ ସମସ୍ତେ ଖାଦ୍ୟ ନେଇସାରିଲେ ଏବଂ ନେଇସାରି ନିଜ ନିଜ ସ୍ଥାନରେ ଯାଇକି ବସିଲେ। ଦେଖନ୍ତୁ କିପରି ଭାବରେ ଗୋଟିଏ ଲାଇନରେ ଅତି ଶିକ୍ଷିତ ଆଉ ଅତି ଶିଷ୍ଟାଚାର ଭାବରେ ସେମାନେ ବସି କିପରି ଖାଦ୍ୟ ଗ୍ରହଣ କରୁଛନ୍ତି। ବହୁତ ସୁନ୍ଦର ଲାଗିଲା ଏହି ଦୃଶ୍ୟକୁ ଦେଖି। ବନ୍ଧୁଗଣ, ଏଇ କଥା କହିବାର ତାତ୍ପର୍ଯ୍ୟ ଏହିକି ଯେ ଆମ୍ଭେମାନେ ପ୍ରତି ମୁହୂର୍ତ୍ତରେ କେତେ ବିଭିନ୍ନ ପ୍ରକାରର ବାପା ମାଆଙ୍କ ପାଖରେ ଅଳି କରିଥାଉ, ଆମକୁ ଏ ଜିନିଷ ଦରକାର, ଆମକୁ ସେଇ ଜିନିଷ ଦରକାର। ତାଙ୍କୁ କିଛି ବି ଆବଶ୍ୟକ ପଡ଼ୁନାହିଁ। ଯାହା ବି ଦରକାର, ଯାହା କିଛି ତାଙ୍କୁ ଆବଶ୍ୟକ ପଡ଼ିବ, ସେ ବା କାହାକୁ କହିବେ? କିଏ ଅଛି ତାଙ୍କ କଥା ଶୁଣିବା ପାଇଁ? ଫିର୍ ବି ସେ ଅନୁଷ୍ଠାନରେ ଯିଏ ତାଙ୍କର ଓନର୍ ଅଛନ୍ତି, ତାଙ୍କୁ ଭଲରେ ଖାଇବା ପାଇଁ, ପିନ୍ଧିବା ପାଇଁ ଏବଂ ତାଙ୍କର ସ୍କୁଲ ଯିବା ପାଇଁ ବ୍ୟବସ୍ଥା କରିଛନ୍ତି। ସେତିକି ବହୁତ ବହୁତ ଧନ୍ୟବାଦ ଯାଉ ସେ ଭାଇଙ୍କୁ। ଶେଷରେ ଆମେ ସେମାନଙ୍କୁ ତାଙ୍କ ପଢ଼ିବା ପାଇଁ କିଛି ନୋଟବୁକ୍ ଏବଂ ପେନ୍ ଦେଇ ସେମାନଙ୍କ ପାଖରୁ ଆମେ ଆସିଥିଲୁ। ବହୁତ ଖୁସିର ସହିତ ସେମାନେ ଅଛନ୍ତି ସେଠାରେ। ସେମାନଙ୍କ ଭାବିବା କଥା, ଯେହେତୁ ସେମାନେ ଆମ୍ଭମାନଙ୍କ ଭଳି ସବୁ ଜିନିଷର ଆବଶ୍ୟକତା ପୂରଣ କରିପାରୁନାହାନ୍ତି, କିନ୍ତୁ ସେମାନେ ଯାହା ଯେତେବେଳେ ଚାହୁଁଛନ୍ତି ତାହା ମଧ୍ୟ ପାଇପାରୁନାହାନ୍ତି। ଯେମିତି ହେଲେ ବି ସେମାନେ ବହୁତ ଖୁସିରେ ରହିବା ପାଇଁ ଚେଷ୍ଟା କରୁଛନ୍ତି।